ଆପଣ ଦେଖିଲେ ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସୁରଜ ଆପଣଙ୍କ ପାଖକୁ ନେଇ ଆସୁଛି ଆଉ ଏକ ନୂଆ ବ୍ଲଗ୍ ସହିତ। ଆଜି ମୁଁ ଯାଉଛି ବାରିପଦାର ରଥଯାତ୍ରା। ତ ଆପଣମାନେ ଦେଖିଲେ କେମିତି ବର୍ଷା ହେଉଥିଲା। ଏମିତି ଆହୁରି ବହୁତ କିଛି ଜିନିଷ ଅଛି ଦେଖିବା। ଏଇଟା ହେଉଛି ସେକେଣ୍ଡ ପୁରୀ ବୋଲି କୁହାଯାଏ ଓଡ଼ିଶାକୁ। ଏଟା 3 ଦିନ ରଥ ଟଣା ହେଇଥାଏ ସତ, କିନ୍ତୁ ଏହାର ଗୋଟେ ମହତ୍ତ୍ୱ ବଢ଼ିଆ ଜିନିଷଟା ଅଛି। କିନ୍ତୁ ଏଠାରେ କେବଳ ମା ସୁଭଦ୍ରାଙ୍କ ରଥ କେବଳ ଝିଅମାନେ ଆଉ ମାଆମାନେ ହିଁ ଟାଣିଥାନ୍ତି। ଆଉ ଏଇଟା ହେଉଛି ସେଇ ଜାଗା, ମା ସୁଭଦ୍ରାଙ୍କ ରଥ ଟଣା ହେଉଛି। ଆଉ ସେଠି କେବଳ ମା ଭଉଣୀମାନେ ସମସ୍ତେ ସେଠି ଅଛନ୍ତି, ଟାଣିବାରେ ବ୍ୟସ୍ତ। ଆଉ ପଛରେ ବି ଆମର ବହୁତ ବଢ଼ିଆ ବ୍ୟୁଟିଫୁଲ୍, ମାନେ କହନ୍ତି କ'ଣ ସିନେରୀ ଭଳିଆ ଦେଖାହେଉଛି। ମାନେ ମନ୍ଦିର ପଛପଟେ କିଛି ଯେମିତି ଦୃଶ୍ୟ ଥାଏ, ଆଉ ଠିକ୍ ଏଠି ରଥ ପଛପଟେ ବି କିଛି ମେଘୁଆ ମେଘୁଆ ବି ଦୃଶ୍ୟ ଅଛି ଦେଖନ୍ତୁ। ତ ଏଠାରେ ଆମେ ସମସ୍ତ ପ୍ରୋଟେକ୍ସନ୍ ପାଇଁ ସମସ୍ତ ପୋଲିସ ବି ଭାଇମାନେ ଅଛନ୍ତି, ଆଉ ସୁରକ୍ଷା ଦେବା ପାଇଁ। କାହିଁକିନା ଏଇଟା ହେଉଛି ଏମିତି ଏକ ମାନେ ମହିଳାମାନେ ହିଁ ଟିକେ ଟାଣିଥାନ୍ତି ନା, ସେମାନେ ପୁଅ ପିଲାମାନେ ତା ଭିତରକୁ ପଶିକି କ'ଣ ନା କ'ଣ ବି କରିଦେଇ ପାରନ୍ତି। ସେଥିପାଇଁ ପୋଲିସମାନେ ଏଠି ପୁରା ଭଲସେ ପୁରା ସତର୍କ ସହିତ ଅଛନ୍ତି। ଲେଡ଼ିଜ୍ ପୋଲିସମାନେ ବି ଅଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ପଛପଟ ଦୃଶ୍ୟ। ବଡ଼ ଭାଇଙ୍କ ରଥ ଆମର ଟଣା ସରିଯାଇଛି। ଏଇଟା ହେଉଛି ଆମର ମାତା ସୁଭଦ୍ରାଙ୍କର, କାହିଁକି ତାଙ୍କ ଭଉଣୀଙ୍କର ରଥ। କେବଳ ମା ଭଉଣୀମାନେ ହିଁ ଟାଣିଥାନ୍ତି ଏଠି। ବହୁତ ଗରମ ବି ଲାଗୁଛି, ଥଣ୍ଡା ପାଗ ବି ଅଛି ମଧ୍ୟ। ଚାଲନ୍ତୁ ଯିବା। ତ ଏବେ ଆମର ଦେଖନ୍ତୁ ରଥ ଟଣା ପୁରା ଷ୍ଟାର୍ଟିଂ ହେଇଯାଇଛି। ଏଇଟା ହେଉଛି କେବଳ ଓଡ଼ିଶାର କେବଳ ବାରିପଦାର ଗୋଟେ, ମାନେ କହନ୍ତି ସେକେଣ୍ଡ ପୁରୀ ବୋଲିକି। 3ଟା ରଥ ଟଣାଯାଏ, ଆଉ ସେଥିରେ କେବଳ ମହିଳାମାନେ ହିଁ କେବଳ ଏଇ ରଥକୁ ହିଁ ଟାଣିଥାନ୍ତି। କାହିଁକିନା ସମସ୍ତଙ୍କର ବି ଇଚ୍ଛା ଗୋଟେ ରଥ ଟାଣିବାକୁ। ସେଥିପାଇଁ ସୁରକ୍ଷା ସହିତ ଏ ମା ସୁଭଦ୍ରାଙ୍କର ରଥ ହିଁ ଟାଣିବା ପାଇଁ କେବଳ ତାଙ୍କୁ ଅନୁମତି ମିଳିଥାଏ। ଆଉ ରଥ ବଡ଼ ଭାଇ, ତାଙ୍କ ମାନେ ବଡ଼ ଭାଇ ହେଉ କି ଆମର କାଳିଆ ଠାକୁର ହେଉ, ତାଙ୍କର ଟିକେ ଛୁଇଁବାକୁ ଅନୁମତି, ଟାଣିବା ବି ଅନୁମତି, ତାଙ୍କ ପ୍ରୋଟେକ୍ସନ୍ ସହିତ ବି ଅଛି। କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ। ଆପଣ ଗୋଟେ ଫଟୋ ଏ ମାଧ୍ୟମରେ ରଖୁଛି। ଗହଳି ଭିତରେ ବି ଗରମ ଲାଗେ, କିନ୍ତୁ ମାନେ ସେଇ ଗହଳି ଭିତରୁ ଦୂରେଇ ଆସିଲେ ବଢ଼ିଆ ଥଣ୍ଡା ଲାଗେ, କାହିଁକିନା ପାଗ ବି ମସ୍ତ ହେଇଛି। ଆମର ଦେଖନ୍ତୁ ମାନେ କେତେ ଥଣ୍ଡା ମେଘୁଆ ପାଗରେ ରଥ ଟଣା ବି କେତେ ବଢ଼ିଆ। ପୋଲିସ ଭାଇମାନେ ବି ଏଠି, ମାନେ ଫାୟାରମ୍ୟାନ୍ ମାନେ ଆସିକି ପାଣି ସ୍ପ୍ରେ ବି କରୁଛନ୍ତି। ତ ଦେଖନ୍ତୁ ବର୍ଷା ହେଇଗଲା, ପକେଇଲା, ଆଉ ଏବେ ବି ନାଚ, ଖୁସିରେ ନାଚ ସବୁ ନାଚୁଛନ୍ତି। ଆଉ ଏବେ ବି ଆମର ରଥ ଟଣା ବି ଚାଲିଛି, ଆଉ କିଛି ରହିବାର ନାହିଁ। ବର୍ଷା ହଉ, ତାର ରଥ ଟଣା ହେବା କଥା ହେବ। ତ ମେନ୍ କଥା ପୁଅ ପିଲାଙ୍କୁ କହୁଛି, ଆମ କାଟାଗୋରୀ ପିଲାଙ୍କୁ। ତ ଯେଉଁମାନେ ଝିଅ ଦେଖିବାକୁ ଚାହୁଁଛନ୍ତି, ଏବେ ଦେଖନ୍ତୁ ହେଲା, ବିନା ମେକଅପ୍ ଝିଅ। ବର୍ଷା ଆସିକି 15 ମିନିଟ୍ ହେଇଗଲାଣି, ଏବେ ଦେଖନ୍ତୁ ବିନା ମେକଅପ୍ ଝିଅ। ମୁଁ ତ କହିବି ବିନା ମେକଅପ୍ରେ ବଢ଼ିଆ ଦେଖାଯାଉଛନ୍ତି ଝିଅମାନେ। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା। ଦେଖିଲେ ଇଏ ହେଉଛି ଆମ ବାରିପଦାର ସଂସ୍କୃତି। ବର୍ଷା ସଇଲା, ଏବେ ଦେଖନ୍ତୁ ଇଏ ହେଉଛି ମେନ୍, ଇଏ ହେଉଛି ଆମ ବାରିପଦା ମୟୂରଭଞ୍ଜର ମାନେ ସାନ୍ତାଳୀ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ହେଲା। ଇଏ ଯଦି ନ ରହିବ, ଆମର ମାନେ ରଥଯାତ୍ରା ହଉ କି ବାହାଘର ହଉ କି ପର୍ବ ହଉ, ଯେକୌଣସି ଜିନିଷ ସବୁ ଫ୍ଲପ୍ ପଡ଼ିଯିବ, ଫ୍ଲପ୍। ତ ଇଏ ହେଉଛି ମେନ୍। ଦେଖନ୍ତୁ ଏଇ ନାଚ ଏମିତି ଏକ ନାଚ, ମାନେ ଥରେ ଯଦି ଏଇଥିରେ ପଶିବ ନା, ନିଶା ଧରିଯିବ, ନିଶା ହେଲା। ଏ ନାଚ ବି ବହୁତ ସହଜ ନାଚ, ଖାଲି ଆପଣ ଗୋଡ଼ ଦେଖିବେ ହେଲା। ଗୋଡ଼ରେ ହିଁ ଷ୍ଟେପ୍ 1 2 3 4 ଯେମିତି ସିଷ୍ଟମାଟିକ୍, ସେଇ ସିଷ୍ଟମରେ ସବୁ। ଏଥିରେ ବି ଓଡ଼ିଆ ଝିଅ ଆଉ ଓଡ଼ିଆ ପୁଅ ମଧ୍ୟ ଆସିକି ବି ନାଚୁଛନ୍ତି। ଦେଖନ୍ତୁ ଝିଅମାନଙ୍କୁ ଦେଖନ୍ତୁ ଟିକେ, ଆଉ ପୁଅ ପିଲାଙ୍କୁ ବି ମଧ୍ୟ ଦେଖନ୍ତୁ। ଆଉ ମନୋରଞ୍ଜନ କରନ୍ତୁ, ଉପଭୋଗ କରନ୍ତୁ ଡ୍ୟାନ୍ସର। ମୁଁ ତ ବହୁତ ଉପଭୋଗ କରିଛି, ବହୁତ ଡ୍ୟାନ୍ସ ବି ଦେଖିଲି, ବହୁତ ସବୁ କିଛି ଦେଖିଲି। ମୁଁ ବହୁତ ଖୁସି, କାହିଁକିନା ମୁଁ ବି, ମୋ ଘର ଯେହେତୁ ମୟୂରଭଞ୍ଜ, ତ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ। ଖାଲି ଟ୍ରାଡ଼ିସନାଲ୍ ନୁହଁ, ବରଂ ଆହୁରି ବହୁତ ଅଛି। ତ ଦେଖନ୍ତୁ ଇଏ ଭଗବାନଙ୍କର ତାଳ ତାଳରେ ନାଚୁଛନ୍ତି, କେତେ ବହୁତ ବଢ଼ିଆ। ଏମିତି ଆହୁରି ଆଗକୁ ଆଗକୁ ରଥ ବଢ଼ୁଛି, ତା ମଝିରେ ମାନେ 5-6 ପ୍ରକାର ସବୁ ଅଛି। ଭଜନ କୀର୍ତ୍ତନଠୁ ଆରମ୍ଭ କରିକି, ହରେ ରାମ କୃଷ୍ଣଠୁ ଆରମ୍ଭ କରିକି ସବୁ ପ୍ରକାର ସବୁ ଏଠି ଲୀନ ହେଇଯାଇଛନ୍ତି ଭଗବାନଙ୍କର। ଆଉ କ'ଣ କହିବି, ଭଗବାନଙ୍କ ପାଖରେ ସମସ୍ତେ ଲୀନ ହେଇଯାଇଛନ୍ତି। ଯେହେତୁ ଏତେ ବଡ଼ ପର୍ବ ରଥଯାତ୍ରା, ବହୁତ ଖୁସି ଆନନ୍ଦରେ ଦେଖନ୍ତୁ। ଇଏ ହେଉଛି ଆମର
मंदिर जगन्नाथ मंदिर ये रथयात्रा आम जगन्नाथ रथ टणा हो स्टार्टिंग हम ये स्टार्टिंग पॉइंट आप भावुए वर्षा सैला स्प्रे कहीं हो वर्षा सैला सत किंतु गरम ये भितर बहुत कहीं मुझे ये भितर पशि अच्छी मत भी गरम पानी स्प्रे भी बहुत मुझे जाऊँगी मोबाइल तो मोर अरी शेष कौन करा जाए ना जिते 3टी रथ आसिकी मौसी माँ मंदिर पहुँचे से आमको जगन्नाथ रथ ऊपर भोग प्रसाद दि जाए समस्त को दि जाए मैंने गोटे लड्डू को गोटे जरी भितर पुटुड़ा कर समस्ते धरिकी फोपाड़ी था जी धरीपर जी धरीपर ना दला चकटा हो जाती तले पड़ी जीव छड़ा छड़ी भी हुआ कि बहुत बढ़िया लगे भक्त से बहुत खुशी रथ टଣା शेष है देखो मेला आड़े देखो यहाँ मयूरभंज लिखाई सहीटा हूँ आम एमटीसी कॉलेज ये +2 साइंस कॉमर्स और आर्ट्स अच्छी चलते जा मेला आड़ को ये हूँ आमर बारिपदार चली रथ यात्रा स्पेशल मेला आज हूँ लास्ट रथ शेष है ये हूँ राति सब मेला चली आपन को देखी देखु आम कि कहबी ना थकी जाइए देख रहे के पचारिया खाली एमती रखीदे मुझे नहीं था बोर्ड किए बसैब जे बोर्ड बसैबू ना मुझे तो बोर्ड बसाए गोटे मोर देखीचु ना मोर तो बोर्ड नहीं ये देखते से मौसमी मंदिर पाखे गोटे अच्छी राधाकृष्ण मंदिर यहाँ हूँ सेटा को सजाई फ्रंट फोटो देखिए बहुत बढ़िया लगुच ये सब प्रकार मेला लगी ए टू जेड पर्यंत है गोड़ हाथ जोरे बिंधा बिंधी है जा रूम रे शोवा कथा खाया पीया सब प्रकार व्यवस्था अच्छी आ उठे पारूनी ये भी आपण रथ उपर चढ़ार सौभाग्य भी मिल चढ़ी माँ सुभद्रा रथ उपर आप चारिआडे देखा दृश्यटा को भिड़ कमी जाइए किंतु भिड़ बहुत हुए राति समय ना से किंतु आप भी आसतु बारिपदा आसतु बस रे ट्रेन सुविधा अच्छी आसतु देखिए जानिबे ब्लॉग्स रखुची किसी लाइक आउ शेयर सब्सक्राइब कर दिंतु भाई भौणी मैंने।